ଜୟ ଜଗନ୍ନାଥ। ଆଜି ଆମେ ସଜନା ଶାଗର ଗୋଟେ ରେସିପି କରିବା। ଯେଉଁଟା ସଜନା ଶାଗ ତ ଏମିତି ଆପଣମାନେ ବହୁତ ସାରା ଖାଇଥିବେ। ଯେଉଁଟା ସଜନା ଶାଗ ଛତୁ, କୁଟା ଛତୁର ରେସିପି କେଉଁମାନେ ଖାଇଥିବେ, ମୋତେ କମେଣ୍ଟ ସାହାଯ୍ୟରେ କହିବେ। ଆଉ ଦେଖନ୍ତୁ, ଆଜି ମୋ ବୁଢ଼ୀମା କହିଲା, "ତୁ ତ ସଜନା ଶାଗ ଏମିତି ପ୍ଲେନ୍ର ରୋଷେଇ କରିବୁ, ଆଜି ଚାଲ ଛତୁ ମିଶେଇକି ତୁ ରୋଷେଇଟା କର, ଦେଖିବୁ ବହୁତ ଭଲ ଲାଗିବ।" ମୁଁ କହିଲି, "ହଉ ତାହେଲେ ଚାଲ ବୁଢ଼ୀମା, ରୋଷେଇ କରିବା।" ତ ସେଥିପାଇଁ ସେ ମୁଁ ସଜନା ଶାଗ କିଛି ମୁଁ ନେଇ ଆସିଛି। ସଜନା ଶାଗଟାକୁ ଭଲସେ ଉଞ୍ଚିକି ଭଲସେ ଧୋଇ ନେଇଛି ଆଉ ଛତୁଟାକୁ ଭଲସେ କାଟି ଦେଇଛି। କାଟି ଦେଇ ସାରିଲା ପରେ ଏଠି ମୁଁ ସୋରିଷ ତେଲ ନେଇଛି ଗୋଟେ ଚାମଚ। ଆଉ ମୁଁ ଆଜି ବିନା ପିଆଜ ରସୁଣ ଯେହେତୁ କରୁଛି, ଏଠି ଦେଇ ଦେଇଛି ଶୁଖିଲା ଲଙ୍କା। ଆଉ ତା ସହିତ ଯେଉଁ ମୁଁ ଛତୁ ଗୁଡ଼ା ନେଇଥିବି, ସେ ଛତୁ ଗୁଡ଼ା ବି ଏଠି କାଟିକି ପକାଇଦେବା। ଆଉ ଗୋଟେ ଜିନିଷ, ଆପଣମାନେ ସଜନା ଶାଗ ଏମିତି ବହୁତ ଡାଲିରେ ପକାଇକି ଖାଇଥିବେ, ଆଉ ଗୋଟେ ଏମିତି ଭଜା ବି ଖାଇଥିବେ, ତାପରେ ଆମର ଯେଉଁ ବୋଇତାଳୁ ଦେଇକି ସଜନା ଶାଗ କରନ୍ତି, ତାକୁ ବି ଖାଇଥିବେ। କିନ୍ତୁ ଏଇ ପରେ ଛତୁ ପରେ ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟ ସାଙ୍ଗରେ କହିବେ। କିନ୍ତୁ ଛତୁ ଦେଇକି ମୁଁ ଏଇଟା ମୋର ଲାଇଫ୍ରେ ପ୍ରଥମ ଥର ମୁଁ ଖାଇବି। କାହିଁକିନା ବୁଢ଼ୀମା କୁହେ ଯେ ଆଜି ଏଇ ଛତୁ ଦେଇକି ରୋଷେଇ କରିବୁ, ସଜନା ଶାଗଟା ବହୁତ ସୁଆଦିଆ ହେଇଥାଏ, ପଖାଳ ଭାତ ସହିତ ବହୁତ ଭଲ ଲାଗିଥାଏ ବା ଗରମ ଭାତ ସହିତ ଖାଇଲେ ବି ବହୁତ ଭଲ ଲାଗିଥାଏ। ସେଇଥିପାଇଁ ସେ ମୋତେ କହିଲା, "ଛତୁଟା ଦେଇଦେ।" ଦେଇକି ହଳଦୀ ଦେଇକି ତାକୁ ଭଲସେ ଭାଜିଦେବୁ। ଯେତେବେଳେ ପାଣିଟା ହାଲକା ପାଣି ଯେତେବେଳେ ବାହାରିଯିବ, ସେଇ ଟାଇମ୍ରେ ଆମର ଯେଉଁ ସଜନା ଶାଗ ଥିବ, ସଜନା ଶାଗଟାକୁ ତୁ ଦେଇଦେବୁ। ଆଉ ଆପଣମାନେ ସଜନା ଶାଗ କେବେ ବି କାଟିକି କରିବେନି। କାଟିକି କଲେ କ'ଣ ହେବ ନା, ତାର ଗୋଟେ ସେ ଲୁହାଡ଼ିଆ ଲୁହାଡ଼ିଆ ବାସ୍ନାଟା ଆସେ। ସେଇଟା ମୋତେ ନା ଲୁହାଡ଼ିଆ ଲୁହାଡ଼ିଆ ବାସ୍ନାଟା ମୋତେ ଭଲ ଲାଗେନି। ତ ଆପଣମାନେ ସଜନା ଶାଗ କାଟିକି କରନ୍ତି ନା ଏମିତି ହିଁ କରନ୍ତି, ମୋତେ କମେଣ୍ଟ କରିକି କହିବେ। ତ ଆଉ ଗୋଟେ ଜିନିଷଟି, ସଜନା ଶାଗଟା ମେନ୍ ଜିନିଷ ହେଲା, ଆପଣ ଯଦି ଧୋଇବେ, ସେ ସଜନା ଶାଗଟା କେବେ ଭିଜେନି। ଦେଖିଥିବେ ଗୋଟେ ଜିନିଷ, ସଜନା ଶାଗ କଲେ ନା ପାଣି ବେଶୀ ଇଏ ହୁଏନି। ଏମିତି ଭଲସେ ତାକୁ ଧୋଇଦେବେ। ଧୋଇ ଦେଇ ସାରିଲା ପରେ କଢ଼ାରେ ସଜନା ଶାଗ ଆଉ ଆପଣଙ୍କର ଯଦି ଟିକେ ଚିନି ଖାଇବେ ପସନ୍ଦ ଲାଗେ, ତ ଟିକେ ଚିନି ପକାଇଦେବେ। ତ ଏଇଠି ଶାଗଟା ଯେହେତୁ ମୋର ବହୁତ ମିଠା ଥାଏ, ମାନେ ମିଠା ଥିଲା, ସେଇଥିପାଇଁ ମୁଁ ଆଉ ମାନେ ସେଠି ପକାଇ ନଥିଲି ଚିନି। କାହିଁକି ମୁଁ ଏଥିପାଇଁ କହୁଛି, ଯେଉଁ ସଜନା ଗଛର ଆପଣମାନେ ବାରମ୍ବାର ଶାଗଟା ତୋଳିକି ଖାଇବେ ନା, ସେଇ ସଜନା ଶାଗଟା ବହୁତ ମିଠା ହେଇଥାଏ, ମୋ ବୁଢ଼ୀମା କୁହେ। ତ ଯେଉଁ ଗଛର ଶାଗ ସମସ୍ତେ ଖାଆନ୍ତି ନେଇକି ତୋଳିକି, ସେଇ ଶାଗଟା କେବେ ପିତା ଲାଗିନଥାଏ। ଆଉ ଦେଖିବେ, ଯେଉଁ ସଜନା ଶାଗଟା କେବେ ବି ଖାଉନଥିବେ, ମାସରେ ଖଣ୍ଡେ ମାନେ ଦୁଇଥର ତିନିଥର ଏମିତି ଖାଉଥିବେ, ସେଟା କେବେ ବି ଏତେ ମାନେ ମିଠା ହେଇନଥାଏ ସେ ଶାଗଟା। ଯେଉଁ ଶାଗ ଦେଖିବେ ସବୁଦିନ ଯେଉଁ ଶାଗଟା ମାନେ ତୋଳିକି ଖାଉଥିବେ, ସେ ଶାଗର ମାନେ ସୁଆଦିଆ ଅଲଗା ପ୍ରକାର ହେଇଥାଏ। ଆଉ ସଜନା ଶାଗରେ ତ ବହୁତ ମାନେ ବିନା ସାରରେ, ଯେହେତୁ ସବୁ ଜିନିଷ ସାରରେ ହୁଏ, କିନ୍ତୁ ସଜନା ଶାଗଟା ସାରରେ ହୁଏନି। ଆଉ ଏଇଟା ମାନେ ସଜନା ଶାଗଟା ବହୁତ ଭଲ, ମାନେ ଦେହ ପାଇଁ ପ୍ରତି ବି ବହୁତ ଭଲ ହେଇଥାଏ। ତ ଏଇଟା ଆଉ ଗୋଟେ କୁହନ୍ତି, ମାନେ ପ୍ରେସର୍ ଯାହା ବେଶୀ ହାଇ ହେଇଥିବ, ସଜନା ଶାଗ ଖାଇଲେ ହାଇ ହୁଏ କି ଲୋ ହୁଏ, ମୋତେ ଟିକେ କମେଣ୍ଟ କରିକି କହିବେ ନା। ତ ଏଇ ଦେଖନ୍ତୁ, ସଜନା ଶାଗଟା ମୋର କଥା ଅଛି ଯେ ପୁରା ଶୁଖିଗଲାଣି ପାଣି। ଆଉ ଯେତେବେଳେ ପୁରା ଶୁଖିଯିବ, ଲୋ ଆଞ୍ଚରେ କରିବେ, ଯେତେବେଳେ ପୁରା ପାଣିଟା ଶୁଖିଯିବ ନା, ସେଇ ଟାଇମ୍ରେ ଆପଣ ପୁରା ମାନେ ଶୁଖିଲା ଶୁଖିଲା ହେବ ଶାଗଟା, ଓହ୍ଲେଇବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଶାଗଟା ମୁଁ ଭାଜୁଛି। ଏମିତି ଆପଣମାନେ ଶାଗଟା ଭାଜିବେ। ଆଉ ଯେଉଁ ଏବେ ଯେଉଁ ବିଲ ଗାଁ ଗହଳିରେ ବିଲ କାମ ହେଉଛି, ଏବେ ସଜନା ଶାଗକୁ ପଖାଳ ଭାତ ପୁରା ମାନେ ବଢ଼ିଆ ଜମିଯିବ। ତ ଏବେ ମୋର ଶ୍ରାବଣ ମାସ ଯେହେତୁ ଚାଲିଛି, ମୁଁ ଏଠି ରସୁଣ ଦେଇନି। ଆପଣମାନେ ଯେତେବେଳେ ମୁଁ ତେଲଟା ପକାଇଲି, ଶୁଖିଲା ଲଙ୍କା ଦେଲି, ସେଇ ଟାଇମ୍ରେ ଆପଣ କ'ଣ କରିବେ ନା, ରସୁଣଟାକୁ ଭଲସେ କୁଟି ଦେଇକି ସେଠି ପକାଇଦେବେ। ଦେଖିବେ, ତାର ସ୍ୱାଦଟା ଆହୁରି ଭଲ ଲାଗିଥାଏ। ଦେଖନ୍ତୁ, ମୋ ଶାଗର ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ ମୋର ଏଇ ଶାଗ ରେସିପିଟା କେମିତି ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ। ଜୟ ଜଗନ୍ନାଥ।